ଭୋଲେନାଥ। ତ ନିବେଦନର କାରଣ ଏହିକି ଯେ ମୋ ସହିତ ଆଜି ମନ୍ଦିରରେ ଏମିତି କିଛି ଘଟିଲା, ଯୋଉଟା ଆପଣମାନଙ୍କ ସହିତ କେବେ ବି ହେଇନଥିବ। ଜାଣିବା ପାଇଁ ଏଇ ଭିଡ଼ିଓର ଲାଷ୍ଟ ପାର୍ଟ ତକ ଯୋଡ଼ି ରୁହନ୍ତୁ, ସବୁ କିଛି ଡିଟେଲ୍ସ ଆପଣ ଜାଣିଯିବେ। ମୁଁ 4ଟାରୁ ମନ୍ଦିର ଯାଇଥିଲି ଇଭିନିଂରେ। ଆମ ଘର ପାଖରେ ହିଁ ମନ୍ଦିର। ତ ସେମ୍ ମୁଁ ମୋ ଭଉଣୀ ସହିତ ସ୍କୁଟିରେ ଆଜି ମନ୍ଦିର ଆସିଥିଲି ଇଭିନିଂରେ। ଠିକ୍ ଅଛି, ବାବାଙ୍କୁ ଦର୍ଶନ କରିକି ଆରାମସେ ବସିଲି। ଶୁଆକାଠି, କେଉଁଝର ଶୁଆକାଠିର ପ୍ରସିଦ୍ଧ ମନ୍ଦିର। ପ୍ରସିଦ୍ଧ ମନ୍ଦିରର ବହୁତ ବଡ଼ ରହସ୍ୟ ଅଛି। ସେଇ ରହସ୍ୟଟା ଆପଣମାନଙ୍କୁ ମୁଁ ଆଜି ସେୟାର କରୁଛି। ଏଇ ମନ୍ଦିରର ଭୂମିରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ଜଣେ ଲୋକ ଆସିଥିଲେ ମାଟି ଖୋଳିବା ପାଇଁ। ଗୋଟେ ପଥରରେ ତାଙ୍କୁ କୋଦାଳ, ଶକ୍ତ କୋଦାଳ ବାଜିଥିବାରୁ ସେଇ ପଥରରୁ ରକ୍ତ ବାହାରିଲା। ଦେନ୍ ସେଇଠି ଲୋକଟା ସ୍ପଟ୍ ଡେଥ୍ କରିଗଲା। ଦେନ୍ ଏତେ ଜୋରେ ପବନ ହେଲା, ଗାଁ ଲୋକ ଆସି ଦେଖିଲେ ଯେ ଜଣେ ଡେଥ୍ କରିଯାଇଛି ଆଉ ପଥରରୁ ସେମିତି ରକ୍ତ ବାହାରୁଛି। ଗ୍ରାମବାସୀ ମାନେ ଜଣେ ବାବାଙ୍କୁ ଡାକିଲେ ଆଉ ବାବା ତାଙ୍କୁ ଭଲ ଭାବରେ କିଛି ଉପାୟ ଜଣାଇଲେ। ଦେନ୍ ଏଇ ମନ୍ଦିରଟି ପ୍ରସିଦ୍ଧ ହୋଇଛି। ବହୁତ ରହସ୍ୟମୟ ମନ୍ଦିର। ଦିନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆଜିର ମିନି ବ୍ଲଗ୍ଟି ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।